जय जगन्नाथ। कदाचित् कालिंदी तट विपिन संगीत करवो मुदा वीर नारी वदन कमला स्वाद मधुप रमा शंभुसुर गणेशार्चित पदव जगन्नाथ स्वामी नयन पथगामी भव तुम्हें जगन्नाथ स्वामी नयन पथगामी भवतु जय जगन्नाथ। भाई और भौणी माने मोर प्रिय हरिरस पिपासुगण जे कि यूट्यूब चैनल माध्यम देखुथिबा समस्त आबाल वृद्ध वनिता गुरु भाई भौणी माने आज पुनर्बार पुणी थे से माँ राधाराणी कथा को आलोचना करवा। माँ राधाराणी जन्म विषय अनेक शास्त्र दि जाए। प्रथम कथा हूँ आमर प्रकृति खंड ब्रह्मवैवर्त पुराण में माँ राधा जन्म वृत्तांत रही। ओडिशार विदग्ध कवि अभिमन्यु सामंत सिंहार से बढ़िया लिखिछंती। विशेषकर राधा तत्वर प्रचारक आमर कवि जयदेवंकर गुरुदेव जो थे आमर निम्बार्क गोस्वामी जो शिष्य थे तो निम्बार्क होउछिले राधा तत्वर मूल प्रचारक। वर्तमान जुगरे जगत गुरु ठाकुर श्री श्री अभिराम परमहंस देव लिखिले जे शुक्लसेनर नंदिनी। शुक्लसेन राजा ना हूँ शुक्लसेन, राणी ना हूँ सुप्रभा। तांकर 16टी झील, 16टी झील सान कनिष्ठतमा कन्यार नाम हूँ विष्णु आभा। से विष्णु आभा को से गोटे मंजूषा भसई देते। से कन्याटी आसी वृंदावन पद्मवन आसिक लगी जो द्वादश वन ता भर पद्मवन अच्छी पद्म फूल सब फुटी ता मझीरे से झीटी आसिक लाखी ठाकी। तो बर्षाणा राज्यर राजा होउछन्ते वृषभानु। तांकर जे थिले गोपालक बा जगुआल जी थे सी तो देखिकी राजा को खबर देले। सी आसिक देखिले कि झीटी सुंदर झीटीए किंतु देखा से काबेड़ा भाया होगी पूरा स्थान स्थिर हल ना चल ना निश्वास प्रश्वास नौनी श्वास क्रिया करूनी आखि खोलुनी। किंतु अपुआ घरे पुआ जमी माने संतान नथिबा लोकर जाहिता कि हो पछे झीटीए हेले जो से पूरी खुशी आनंद हो गले घर को नेले। 5 दिन बीती जाइए चारिआडे खबर हो गला जे वृषभानु राजा गोटे झीटी से पाई कथा कहीं कहना। खबर जाकि पहुँचला कौटी ना गोपपुर पहुँचला। वृषभानु राजा पत्नी होउछन्ति कीर्तदा, जी कीर्ति प्रदान करती से कीर्तदा। एवं नंदराणी ना है कौन ना जशोदा, जी जश प्रदान करती। तेणु कीर्ति आ जश ये परस्पर होउछन्ति दुई सांग दुई बंधु। तेणु जिते जशोदा जिते शुणा पाइले से कृष्ण को धरी से आसिले। कथा हूँ से जो झीटी सी पाई से काबेड़ा हो कहीं रही कहीं आखि खोलु नाला ता पछरे गोटे उपाख्यान अच्छी। नित्यधाम गोलोक वृंदावन जितेबाला सुदामा द्वार उन्मुक्त होनी
ସେତେବେଳେ ସେ ଅଭିଶାପ ଦେଇଥିଲେ ରାଧାଙ୍କୁ ଯେ 100 ବର୍ଷ ପାଇଁ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ବିଚ୍ଛିନ୍ନ ହେବ। ତେଣୁ ସେତେବେଳେ ସେ ମନ ଦୁଃଖ କରିଥିଲେ। ପ୍ରଭୁ ତାଙ୍କୁ କହିଥିଲେ ରାଧା ଯଦି ଯିବେ ମର୍ତ୍ତ୍ୟଧାମକୁ କୃଷ୍ଣ ମଧ୍ୟ ଯିବେ। କୃଷ୍ଣ କ'ଣ ରହିବେ କି ଆଉ, ସେ ମଧ୍ୟ ଯିବେ। ତେଣୁ ରାଧା କହିଲେ ପ୍ରଭୁ ଆପଣ ଯଦି ଆସୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଦର୍ଶନ କଲେ ଯାଇକି ପ୍ରସାଦ ପାଇବି। ଆପଣଙ୍କୁ ପ୍ରଥମେ ଦର୍ଶନ କରିବି, ଆପଣଙ୍କ ପ୍ରସାଦ ପାଇବି। ତେଣୁ ସେଇ ପ୍ରତିଶ୍ରୁତିକି ରକ୍ଷା କରି ମା ରାଧାରାଣୀ ମର୍ତ୍ତ୍ୟ ପୃଷ୍ଠକୁ ଆସିଲେ ମଧ୍ୟ ସେ ସ୍ଥାନ ହେଇକି ପଡ଼ିଛନ୍ତି। ପ୍ରଭୁ ନ ଆସିଲେ ସେ ଆଖି ଖୋଲିବେ ନାହିଁ, ସେମିତି ହେଇକି ଅଛନ୍ତି। ତେଣୁ ଯଶୋଦା ଯେତେବେଳେ ଶୁଣିବାକୁ ପାଇଲେ ଯେ ତାଙ୍କ ସାଙ୍ଗ କୀର୍ତ୍ତଦାଙ୍କର ଗୋଟିଏ କନ୍ୟା ହେଇଛି, ସେତେବେଳେ ସେ ଭଗବାନ କୃଷ୍ଣଙ୍କୁ ମା ଯେତେବେଳେ ଯିବେ ଆଉ ଛୋଟ ପିଲାଟା ତାକୁ ନେଇକି ଯିବେ, ନେଇକି ଯିବା ଭିତରେ ସେ କ'ଣ କଲେ ତାଙ୍କୁ କାଖେଇଛନ୍ତି। ସେ ତାଙ୍କୁ ଗୋଟେ ଫୁଲ ଦୋଳିରେ ଝୁଲେଇଛନ୍ତି, ସେ ଝୁଲୁଛନ୍ତି ରାଧାରାଣୀ। ଇଏ ଭଗବାନ କୃଷ୍ଣଙ୍କୁ କାଖେଇକି ଯେତେବେଳେ ମା କ'ଣ କଲେ ନଇଁଲେ, ସେତେବେଳେ କୃଷ୍ଣଙ୍କ ମୁଖଟା କେଉଁଠିକି ହେଇଯିବ, ରାଧାଙ୍କ ମୁଖଟିକି ଯେତେବେଳେ ନଇଁଲେ ରାଧାଙ୍କୁ ଧରିବା ପାଇଁ, ତ ସେତେବେଳେ କ'ଣ ହେଲା ନା ପ୍ରଭୁ କ'ଣ କଲେ ଫୁଙ୍କିଦେଲେ। ଫୁଙ୍କିଦେଲେ କେଉଁଥିରେ ଫୁଙ୍କିଲେ, ପାଟିରେ ନୁହେଁ, ବଂଶୀ ଫୁଙ୍କିଦେଲେ। ସେ ବଂଶୀ ମଧ୍ୟ କହିଲା ବେଳକୁ ସିଏ ମଧ୍ୟ ଗୋଟେ ବିବାଦୀୟ ପ୍ରସଙ୍ଗ ହେବ। କ'ଣ କେଉଁଥିରେ ସେ ଫୁଙ୍କିଲେ ଯେ ତାଙ୍କର ଶ୍ୱାସକ୍ରିୟା ଚାଲିଲା। ତା ଗୁରୁ କହିଲେ, ସେ ତାଙ୍କୁ ନାମ ଦେଲେ। ପ୍ରକୃତରେ କେହି କାହାକୁ ନାମ ଦିଅନ୍ତିନି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନାମ ଦେଲେ। କୃଷ୍ଣ ଯିଏ, ରାଧା ସିଏ, କେମିତି ଆମେ ଜାଣିବା ନା ୟାଙ୍କ ଶ୍ୱାସ ପ୍ରଶ୍ୱାସରେ ଯିଏ ଅଛନ୍ତି ତାଙ୍କ ଶ୍ୱାସ ପ୍ରଶ୍ୱାସରେ ସିଏ ଅଛନ୍ତି। ତେଣୁକରି ୟାଙ୍କ ଶ୍ୱାସ ପ୍ରଶ୍ୱାସରୁ ସେ ତାଙ୍କୁ ଦେଲେ। ତେଣୁ ସେ ଶ୍ୱାସ ପ୍ରଶ୍ୱାସ ଦୀର୍ଘ ନିଶ୍ୱାସ ନେଲେ ଆଁ କରିକି, ପାଟି ଖୋଲିଦେଲେ, ଆଖି ମଧ୍ୟ ଖୋଲିଦେଲେ। ଆଖି ଖୋଲିଦେଲା ବେଳକୁ ଦେଖିଲେ କାହାକୁ, ଆଖି ଖୋଲିଦେଲେ ତୁ ପ୍ରଭୁଙ୍କୁ ଦର୍ଶନ କଲେ। ତାପରେ କ'ଣ କଲେ, ମା ଯଶୋଦା ଯେତେବେଳେ ତାଙ୍କୁ କୋଳେଇ ଆଣିଲେ, ସେତେବେଳେ ସେ କ'ଣ କଲେ ତାଙ୍କ ବକ୍ଷଜକୁ ହାତରେ ଯେତେବେଳେ ଏମିତି ଛୋଟ ପିଲାମାନେ ଯେମିତି ମା କୋଳେଇ ଦେଲା ବେଳକୁ ଯେଉଁ ସ୍ତନ୍ୟପାନ କରିବା ପାଇଁ ଯେତେବେଳେ ଏମିତି ହାତରେ ଆଡ଼ି ପକାନ୍ତି, ତେଣୁକରି ମା କ'ଣ କଲେ, ସେ ଜାଣିପାରିଲେ ଯେ ଶିଶୁଟି ବୋଧେ ଭୋକିଲା। ତେଣୁକରି ସିଏ ମଧ୍ୟ ତାଙ୍କ ବକ୍ଷଜରୁ ତାଙ୍କୁ ସ୍ତନ୍ୟପାନ କରେଇଲେ। ତେଣୁ ସେ କଥା ଦେଇଥିଲେ ନା, ପ୍ରଭୁ ଆଗ ସ୍ତନ୍ୟପାନ କରିଥିଲେ, ତାପରେ ମା ପଛରେ ସ୍ତନ୍ୟପାନ। ତେଣୁ ପ୍ରଥମ ଖାଦ୍ୟ ହେଲା ତାଙ୍କର କ'ଣ ନା ପ୍ରଭୁଙ୍କ ପ୍ରସାଦ। ପ୍ରଥମ ଦର୍ଶନ ହେଲା ପ୍ରଭୁଙ୍କୁ ଦର୍ଶନ। ପ୍ରଭୁ ଟିକେ ମୁରୁକି ହସିଦେଲେ। ଏହିପରି ଭାବରେ ତାଙ୍କର ବାଲ୍ୟ ଲୀଳା ଖେଳା ମଧ୍ୟ ଚାଲିଲା। ମା ରାଧାରାଣୀ ସେଠି ଯେତେବେଳେ ପ୍ରଭୁ ହସିଲେ, ମା ରାଧା ସେତେବେଳେ କହିଲେ, ଲେଖିଲେ କିଏ ନା ଜଗତଗୁରୁ ଠାକୁର। କହେ ଅଭିରାମ ବାଇ ଚାତକ ପରାଏ, ରହିଛି ଚାହିଁ ହେ ହୃଦୟନାଥ, ଭୂମି ଜଳେ ଆଶା ନାହିଁ ହେ ହୃଦୟନାଥ। ମା କହୁଛନ୍ତି ଯେ ଚାତକ ପରାଏ ମୁଁ ଚାହିଁକି ରହିଛି। ଚାତକ କ'ଣ କରେ, ସିଏ ଭୂମିରୁ ଜଳ ପିଇବନି। ସେ ପଛକା ମରିବ, ଭୂମିରୁ ଜଳ ସିଏ ପିଇବନି। ସେ ସେମିତି ଅନେଇଥିବ କେତେବେଳେ ବର୍ଷା ହେବ, ସେ ଆକାଶରେ ଉଡ଼ି ଉଡ଼ିକା ପାଣି ପିଇବ। ତେଣୁ କହେ ଅଭିରାମ ବାଇ ଚାତକ ପରାଏ, ରହିଛି ଚାହିଁ ହୃଦୟନାଥ, ଭୂମି ଜଳେ ଆଶା ନାହିଁ। ଯଦି ଚାତକ ବର୍ଷା ଯଦି ନ ହେବ, ଚାତକ ମରିବ। ଆଉ ଚାତକ ଯଦି ଭୂମି ଜଳକୁ ଆଶା କରିବ, ତାହେଲେ ବର୍ଷା କ'ଣ ପାଇଁ ହେବ? ତେଣୁ ସେତିକି ଦୃଢ଼ତା, ଭକ୍ତ ମନରେ ସେତିକି ଦୃଢ଼ତା, ରାଧା ଭାବ ଯଦି ଆସିଲା, ଥରେ ଏଇ ଜୀବନ ଧନ୍ୟ ହେଇଗଲା। ତେଣୁ ଭକ୍ତ ମନରେ ଯଦି ସେତିକି ଦୃଢ଼ତା, ମା ସେମିତି ସ୍ଥିର ହେଇକି ରହିଥିଲେ। ପ୍ରଭୁ ଆସିଲେ, ଆଖି ଖୋଲି, ଆଖି ଖୋଲିଦେଲେ ତୁ। ମା କହିଛନ୍ତି ଯଦି ତୁ ନଥିବୁ ତାହେଲେ ମୁଁ ଆଖି ଖୋଲିବି ନାହିଁ। ଅନ୍ୟ ମୋର ନାହିଁ ରାଜି, ତୁମ୍ଭଙ୍କୁ ପାଇଛି, ସଂସାର ଖୋଜି ହେ ହୃଦୟନାଥ,
ଅଙ୍ଗ ଉଲୁସୁଛେ ଆଜି ହେ ହୃଦୟନାଥ। ମା କହିଲେ ପ୍ରଭୁ ଏତେ ବର୍ଷ ପରେ ତୁମକୁ ଆଜି ମୁଁ ପାଇଲି, ମୋତେ ତ କୋଟି ଜନ୍ମ ଭଳିଆ ଲାଗିଗଲା। ତୁମ୍ଭଠାରୁ ବିଚ୍ଛେଦ ଏକ କ୍ଷଣ ମଧ୍ୟ ମୋତେ ଏକ ଯୁଗ ଭଳିଆ ଲାଗିଲା। ତ ତୁମ୍ଭକୁ ପାଇଛି ଖୋଜି, ଅନ୍ୟ ମୋର ନାହିଁ ରାଜି, ଅନ୍ୟ